ମର୍ଯ୍ୟପୁରରେ ନାରଦ ଦିନେ ବୁଲି ବୁଲିକି ଆସିଲେ ବୋଲେ ନାରାୟଣଙ୍କୁ ଦର୍ଶନ କଲେ ନାରାୟଣ ନାରାୟଣ ସ୍ୱାଗତ ହେଉଛନ୍ତି ନାରାୟଣଙ୍କୁ ଦର୍ଶନ କରିବେ ବୋଲି ପଳେଇଲେ ମର୍ଯ୍ୟରେ ବହୁତ ବଡ଼ ବୁଲାବୁଲି କଲେ ଦେଖିଲେ ଯେ ସବୁ ସ୍ୱାର୍ଥ କାମନା ବାସନା ଧରିକି ଚାଲିଛନ୍ତି ନାରାୟଣ ଭଗବାନ ଭଲ ମନ୍ଦ କେହି ଆଉ ଖୋଜୁନାହାନ୍ତି ଜିଅ ଦେବତା ଠାକୁର କେହି ମାନୁନାହାନ୍ତି ସବୁ ଦେଖିକି ନାରାୟଣଙ୍କ ପାଖକୁ ଗଲେ ନାରାୟଣ ବୈକୁଣ୍ଠରେ ଅଛନ୍ତି ବୈକୁଣ୍ଠରେ ଅଳ୍ପ ବାଟ ଦୂର ଦେଖିଲେ ବାଟରେ ଏ ଗଙ୍ଗା ନଦୀ ଅଛି ଗଙ୍ଗା ନଦୀ ପାଖରେ ନାରାୟଣ ଛିଡ଼ା ହେଇଛନ୍ତି ଇଏ ଦେଖିକିରି ନାରଦ ଆଜ୍ଞା ନମସ୍କାର ନମସ୍କାର ଏମିତି ବହୁତ ଗୁଡ଼େ ଭକ୍ତି କରି ଠିଆ ହେଲେ ବୋଲେ ଆଜ୍ଞା ଯାଇଥିଲି ମର୍ତ୍ତି ଆଡ଼େ ବୁଲି ବୁଲି ଯେ ଆଉ ଶାନ୍ତି ନାହିଁ ସବୁ ଅଶାନ୍ତି ନା କ'ଣ ନା କି ନାମ ଟିକେ ଦେଉନି କି ଭଗବାନଙ୍କୁ ଧ୍ୟାନ କରୁନି ଏ ମନ୍ଦିର ଭଲ ମନ୍ଦ କୌଣସି ଜିନିଷଟା ଖାଲି ସ୍ୱାର୍ଥ କାମନା ବାସନାରେ ସବୁ ଯାଉଛନ୍ତି ହିଂସା ଭାବ ଅଛି ଏବେ ତ 10:11 ହେଇଗଲାଣି ତମେ ତ ବୁଲି ବୁଲି ଆସିଲ ଚାଲ ଯିବା ଲକ୍ଷ୍ମୀ ରୋଷେଇ କରିଥିଲି ମୁଁ ଆସିଲି ଟିକେ ସ୍ନାନ କରିଯିବି ବୋଲି ଗଙ୍ଗା ପାଖକୁ ଆଉ ଟିକେ ଗାଧେଇ ପଡ଼ ଯିବା ଏଠୁ ନାରଦ ଖୁସି ହେଇଗଲେ ବୋଲି ଯାହା ହଉ ଆଜି ଲକ୍ଷ୍ମୀଙ୍କର ଆମେ ପାଇଲୁ କମଣ୍ଡଳୁ ଆଶାବାଡ଼ି ତାଙ୍କର ଇଏ ବିଣା ସବୁ ତଳେ ଥୋଇଦେଲେ ଗାମୁଛା ଖଣ୍ଡେ ପିନ୍ଧିକିରି ଖଣ୍ଡେ ଗାମୁଛା କାନ୍ଧରେ ପକେଇକି ଗଙ୍ଗାରେ ସ୍ନାନ କଲେ ଗଙ୍ଗା ତ ଉଜାଳି ଉଠୁଛି ଇଏ ଯୋଉଠି ବୁଡ଼ିକି ଗାଧେଇଲେ ସେ ପାଣିରେ ବୁଡ଼ିକି ଉଠିଲା ଆସିକି ପଳେଇଲେଣି ତିନି କୋଶ ପଛୁ ଉଠିକି ଦେଖିଲା ଆସିକି ଆଉ ନାରାୟଣ ନାହାନ୍ତି ବୋଲେ ମୁଁ କେଉଁଠିକି ଆସିଲି କ'ଣ ହେଲା ମୋତେ ଗଙ୍ଗା ଉଜାଣିରେ ଆଣିଛି ହେରି ଆଉ ଦେଖିକି ଟିକେ ସାଇଟ୍ରେ ଠିଆ ହେଲା ବେଳକୁ ଗୋଟେ ସ୍ତ୍ରୀଟିଏ ଏଇସବୁ ମଇଳା ମଳି ବାହାର କରୁଛି ସେ ଟୋକେଇ ତାର ଯୋଉ ମଇଳା ବାହାର କରିବା ବୋଝ ସେ ଗଙ୍ଗାରେ ଧୋଇକିରି ସେ ବାହାରେ ଠିଆ ହେଇଛି ଓଦାଲ ଗୋଟେ ପିନ୍ଧିକି ନାରଦ ଯେତେବେଳେ ଦେଖିପକେଇଲେ ବୋଲେ ଭଲ ସୁନ୍ଦର ଝିଅଟିଏ ତ ହେଇଛି ଯାହା ହଉ ମୋତେ ଯଦି ବିବାହ ହୁଅନ୍ତା ମୁଁ ୟାକୁ ରଖିଛନ୍ତି ପାଖରେ ଏମିତି ମନେ ମନେ ଚିନ୍ତା କରିକି ନାରଦ ପଚାରିଲେ କି ମା ତୁ ଏଠି କ'ଣ ଠିଆ ହେଇଛୁ ନା ଆଜ୍ଞା ମୁଁ ଏଠି ମଇଳା ସଫା କରୁଛି ତ ଏଇ ସାଇଯାକ ଆଉ ବୋଝଟି ଧୋଇ ଦେଇକିରି ଗାଧେଇକିରି ଯିବି ନା ତମ ଘରଟା କେଉଁଠି ନା ଏଇଠି ଆମ ଘରଟା ଅଳ୍ପ ଘଟ ଆଚ୍ଛା ତୁ ବିବାହ ହେଇନୁ ନା ନାଇଁ ମୋତେ ବିବାହ ହଉ କି ନାରଦଙ୍କର ମନ ହେଲା ବୋଇଲେ ହଁ ବିବାହ ହେବି ଯେ ମୋ ବାପାଙ୍କୁ ପଚାରିବି ନା ତୁ ବାପା ଅଛନ୍ତି ନା ହଁ ବାପା ଟିକେ ଅନ୍ଧ ଆଉ ମୁଁ ତ ଏଇ କାମ କରୁଛି ନେଇକି ତାକୁ ଗୋଟେ ଖାଇବାକୁ ଦେଉଛି ମୁଁ ରହିଛି ଆଉ ନା ହଉ ଚାଲ ତାହେଲେ ନା ଯିବି ତମେ ଯିବ ଯେ ମୁଁ ଗୋଟେ ଜଟିଆ ବାବାଜୀରେ ଧରିକି ଆସିଛି ବୋଲି ମୋତେ ସାଇ ପଡ଼ିଶା ମନା କରିବେ ତମେ ଲଣ୍ଡା ହେଇପଡ଼ ନାରଦ ଘଟି ଗଲେ ଲଣ୍ଡା ହେଲେ ଲଣ୍ଡା ହେଇକିରି ଗଲେ ତା ଘରଠିକି ଯେମିତି ଗଲେ ଇଏଠୁ କହିଲେ ସେ ଝିଅ କହିଲା ବାପା ଜଣେ ଆସିଲେ ଲୋକ ସେ ମୋତେ ବିବାହ ହେବେ ଜୁଆଇଁ ହେବେ ଆଉ ତାଙ୍କର ବୟସ ବେଶୀ ନୁହଁ ମୋ ସମାଜକୁ ଧରିବେ ବୁଢ଼ା କହିଲା ମୁଁ ତ ଅନ୍ଧ ମୋତେ ଦିଶୁନି ହଉ ମା ତୋ ଶାନ୍ତି ପାଇବୁ ଯଦି ବିବାହ ବୋଲି କହୁଛୁ ହ ସେଇଠୁ ସେ ନାରଦ ଆଉ ସେ ସେ ଦୁଇ ଜଣ ଏକ ତାଙ୍କ ବାପା କହିଲେ ତୁମେ ଫୁଲ ପୁଞ୍ଜ ଧର ଆମକୁ ଆଶୀର୍ବାଦ କରିବେ ଆଉ କେଉଁ ମହାପୁରୁ ତମେ ତ ଅନ୍ଧ ଲୋକ ଯାଇପାରିବନି ସେଇଟା ଆଶୀର୍ବାଦ କଲେ ନାରଦ ଆଉ ସେ ଝିଅ ସୁମେଧାତା ନା ଏ ଦୁଇ ଜଣ ଏକ ରହିଲେ ସେଠି ଏମିତି ରହୁ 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 କିଛି ଦିନ ପରେ ସେ ଝିଅର ଗର୍ଭ ଉଦୟ ହେଲା 5 ମାସ 7 ମାସ ହେଇଗଲା ସେ ଆଉ କାମପତ୍ର ହାତରେ କରିପାରିଲାନି କହିଲେ ଆଜ୍ଞା କହିବି ଗୋଟେ କଥା ନା କ'ଣ ନା ମୁଁ ଏଇଠି 10-20 ହର ବାରିପଟେ ସବୁ ମଇଳା ବାହାର କରିକି ନେଇକି ପକାଉଛି ଆଉ ଗଙ୍ଗା ନଦୀରେ ଏଇସବୁ ବୋଝ ଧରିକି ଧରିକି ଆସୁଛି ମୁଁ ତ ହେଲାଣି 7-8 ମାସ ମୁଁ ଚାଲିପାରିବିନି ଯାଇପାରିବିନି ଆପଣ ଏଇ କାମ କରିବେ ନା ହଁ ଏଇଥିପାଇଁ ଚିନ୍ତା କରୁଛି ମୁଁ କରିବି ନାରଦ ସେମିତି 8 ମାସଠୁ ଆଉ 2 ମାସ ପର୍ଯ୍ୟନ୍ତ ସେ ମଇଳା ସବୁ ସବୁ ଲୋକଙ୍କର ବାରିପଟେ ଯେଉଁ ପାଇଖାନା ଟାଙ୍କି ଅଛି ସେ ଟାଙ୍କିରୁ ମଇଳା ଫଳ ବାହାର କରିକି ଏ ବାହାରେ ନେଇକି ପକାନ୍ତି ଏମିତି 2 ମାସ ହେଲା ପରେ ପୁଅଟି ହେଲା ପୁଅଟିକି ଦେଖିକି ନାରଦ ଭାରି ଖୁସି ହେଇଗଲେ ଯାହା ହଉ ମୋର ପିଲା ନଥିଲା ମୋ ପୁଅଟି ହେଇଗଲା ବୋଲି ଭାରି ମନ ମନେ ଆନନ୍ଦ ହେଲେ ଏମିତି ଉଭୟଙ୍କର ଚାଲିଲା ଏ କର୍ମ ଧର୍ମ କରିକି ରହିଗଲେ ସେଠି
ଆଉ ବର୍ଷଟେ ଆଉ ବର୍ଷଟେ ହେଲେ ଆଉ ଗୋଟିଏ ପୁଅ ହେଲା। ଯୋଡ଼ିଏ ପୁଅ ହେଲେ ଯେତେବେଳେ ନାରଦ ଆହୁରି ଖୁସି ହେଇଗଲେ, ବୋଲେ ଯାହା ହଉ ମୋର ଯୋଡ଼ିଏ ପୁଅ ହେଲେଣି, ମନେ ମନେ ଭାରି ଖୁସି ହେଲେ। ଦୁଇ ବର୍ଷ ତିନି ବର୍ଷ ଚାରି ବର୍ଷ ପରେ ନାରଦଙ୍କର ଆଉ ମନ ଧ୍ୟାନ ଜ୍ଞାନ ଠାକୁର ଭଲ ମନ୍ଦ କିଛି ନାହିଁ, ସବୁଦିନେ ଦେଖନ୍ତି ଏ ନାରୀ କି ପିଲାପିଲିଙ୍କୁ ଦେଖିକି ଦିନ ହରଣ କରନ୍ତି। ଦିନେ ସେ ପୁଅର ଜ୍ୱର ହେଲା, ସାନ ପୁଅଟି ଜ୍ୱର ଯେମିତି ହେଲା ବେଶୀ ସାଂଘାତିକ ହେଲା, କଣ କରିବ କଣ କରିବ, ଯାହା ଔଷଧ ପତ୍ର ଆଣିକି ଦେଲେ କମିଲାନି, ଏ ପିଲାଟି ନଷ୍ଟ ହେଇଗଲା। ନଷ୍ଟ ହେଇଗଲା ଯେତେବେଳେ ଇଏ କଣ କରିବ, ସେ ନେଇକିରି ତା ସ୍ତ୍ରୀ ନେଇକି ଗଙ୍ଗାରେ ବିସର୍ଜନ କରିଦେଇକିରି ଆସିଲା। ଉଭୟଙ୍କର ମନରେ ଭାରି ଦୁଃଖ ଥାଏ, ନାରଦଙ୍କର ତାର ଏମିତି ହଉ ହଉ। ଆଉ କିଛି ଦିନ ପରେ ସେ ବଡ଼ ପୁଅର ସେମିତି ଜ୍ୱର ହେଲା, ସାଂଘାତିକ ଜ୍ୱର, ସାଂଘାତିକ ହେଇକି ସିଏ ବି ଗଲା, ମରିଗଲା। ଇଏ ଗଲା ପରେ ତାର ଯେତେବେଳେ କାଳ ହେଇଗଲା, ଇଏ ଦେଖିଲେ ତା ସ୍ତ୍ରୀ କହିଲେ ମୁଁ ଆଉ କାହିଁକି ଥିବି, ମୋର ଆର ପୁଅ ମଲା ଏ ପୁଅ ମଲା, ଆଉ ମୁଁ ଯାଉଛି ଗଙ୍ଗାରେ ଘାସ ଦେବି। ଯାଇକି ଗଙ୍ଗାରେ ଘାସ ଦେଲା ବେଳକୁ ନାରଦ କହିଲେ ମୁଁ ଆଉ କାହିଁ ଥିବି ଏକୁଟିଆ, ମୁଁ ମଧ୍ୟ ଯାଉଛି ଗଙ୍ଗାରେ ଘାସ ଦେବି। ଆଉ ନାରଦ ଯାଇକି ଗଙ୍ଗାରେ ଯେମିତି ଘାସ ଦେଲେ ସେଠୁ ଜାଣି ବହୁତ ତ ଗଙ୍ଗା, ସେ ଯୋଉଠି ବୁଡ଼ିଥିଲେ ପାଣିରେ ଗାଧୋଉଥିଲେ, ଯୋଉଠି ଭଗବାନ ଥିଲେ ସେଠି ଯାଇକି ସେ ଉଠିଲେ, ବାହାରକୁ ବାହାରିଲେ। ବାହାରକୁ ବାହାରିଲେ ଦେଖିଲେ ତାଙ୍କର କମଣ୍ଡଳୁ ଆଶାବାଡ଼ି ସବୁ ଥୁଆ ହେଇଛି ଏଠି। ବୋଲି ମୁଁ କେତେ କଥା କଲି, କେତେ ଦିନ ହେଇଗଲାଣି, ତିନି ଚାରି ବର୍ଷ, କ'ଣ କରିବି କ'ଣ କରିବି ଚିନ୍ତା କରୁ କରୁ ସେଠି ଭଗବାନ, ସେ ତାଙ୍କର ତ ଖେଳ, ଭଗବାନ ହେଠ ଦେଖିଲେ ବୋଲେ କିଏ ନାରଦ କୁଆଡ଼େ ଯାଇଥିଲ, କ'ଣ କେତେ ଦିନ ହେଲା। ନାରଦ ଆଉ କିଛି କହିପାରିଲେନି, ଲଣ୍ଡା ହେଇଛନ୍ତି, ଆଉ କେଉଁ ଘରକୁ କେଉଁଠିକି ଯିବେ, ତାଙ୍କ ବାଳ କହଳିନି, ଜଟ ଥିଲା। ହେଲେ ଆଜ୍ଞା ଏମିତି ଘଟଣା ହେଲା, ଆଉ କ'ଣ ଆପଣ ଏ ମାୟାଟାକୁ ମୋ ପାଇଁ ଲଗେଇଥିଲେ, ମୁଁ ଯୋଉ କହିଲି ମାୟା ଆଜି ଲାଗିଛି ମାୟା ମର୍ତ୍ତ୍ୟରେ, ଏ ମର୍ତ୍ତ୍ୟରେ ଏ ମାୟାଟା ମୋ ପାଇଁ ଛାଡ଼ିଦେଲେ, ଆଉ କ'ଣ କହିବି। ଏଇଟା ନମ୍ର ହୋଇକି ପଡ଼ିବେ, ଭଗ ବିଷ୍ଣୁକୁଟ ମାୟା ତାକୁ କେହି କାଟିପାରି ନାହାନ୍ତି। ନାରଦ ମଧ୍ୟ ଦିନେ ଭ୍ରମରେ ପଡ଼ିକି ଏମିତି କାମ କରିଛନ୍ତି, ବୁଝିଲୁ।